ଆଜି ଆମେ ପଢ଼ିବା ରୁକାର ଯୋଗ। ରୁକାର ଯୋଗ। କ ଯୋଗ ରୁ କ୍ରୁ। କ ଯୋଗ ରୁ କ୍ରୁ। ଖ ଯୋଗ ରୁ କ୍ରୁ। ଖ ଯୋଗ ରୁ କ୍ରୁ। ଠିକ୍ ସେହିପରି ଗ ଯୋଗରୁ ଗ୍ରୁ ଘୃ ଚୃ ଏହିପରି ଏଇଟାକୁ ପଢ଼ିବ। ତାପରେ ଦୁଇଟି ଅକ୍ଷର ବିଶିଷ୍ଟ ଶବ୍ଦ ଅଛି। ବୃଷ ବରୁ ବୃଷ ତରୁ ତୃଣ ତୃଣ ମରୁ ମୃଗ ମୃଗ ଗରୁ ଗୃହ ଗୃହ କୃଷ କୃଷ କରୁ କୃତ କୃତ ବରୁ ବୃଥା ବୃଥା ତୃଷା ତୃଷା ଘୃତ ଘୃତ ପୃଥିବୀ ପୃଥିବୀ ଶୃଗାଳ ଶୃଗାଳ ନୃପତି ନୃପତି କୃଷିକାରୀ କରୁ କୃଷିକାରୀ ଜତୁଗୃହ ଜତୁଗୃହ କ'ଣ ଜତୁଗୃହ ବୃଷଭାନୁ ବୃଷଭାନୁ। ତାପରେ ମୃଗ ତୃଣ ଖାଇ ବୁଲଇ ବନ ମୃଗ ତୃଣ ଖାଇ ବୁଲଇ ବନ ବାଘ ବିନାଶଇ ତାର ଜୀବନ ବାଘ ବିନାଶଇ ତାର ଜୀବନ ମୃଗ ଶିଶୁଟି ସୁକୁମାର ମୃଗ ଶିଶୁଟି ସୁକୁମାର ତୃଣ ଅଟଇ ତା ଆହାର ତୃଣ ଅଟଇ ତା ଆହାର। ତାପରେ ଅଛି ଏକାର ଯୋଗ ଏକାର ଯୋଗ କ ଯୋଗ କେ କ ଯୋଗ କେ ଖ ଯୋଗ ଖ ଯୋଗ ଖେ। ଠିକ୍ ସେହିପରି ମ ଏକାର ମେଘ ମେଘ ବ ଏକାର ବେଶ ବେଶ କ ଏକାର କେଶ ତେଜ ରେଖା ମେଷ ଶେଷ ଲେଖା ଲେଶ ବେଣୀ ବେଶ ଦେଶ ରେଣୁ ବ ଏକାର ବେଶୀ ସେତୁ ସେବା ସେନା ହେତୁ ନେବା ଧେନୁ ନିଷେଧ ନିଷେଧ ବିଦେଶ ବିଦେଶ ଆଦେଶ ଆଦେଶ ଗଣେଶ ଗଣେଶ ବିଶେଷ ବିଶେଷ ଛେଲି ଛୁଆଟିକି ଦେଖ ମେଷ ଛୁଆଟିକୁ ରଖ ଚକରେ ଲଗାଅ ଅଖ ପାକଲା ବେଲକୁ ଚାଖ ଖେଲା କରହେ ପଢ଼ା ସାରି ଖେଲା କରହେ ପଢ଼ା ସାରି ଦେଖିବ ଆସ ଶୁଆ ସାରି ଦେଖିବ ଆସ ଶୁଆ ସାରି ଲେଖା ପଢ଼ାରେ ଦିଅ ମନ ଲେଖା ପଢ଼ାରେ ଦିଅ ମନ ହେଲା ନ କର ଶିଶୁ ଗଣ ହେଲା ନ କର ଶିଶୁ ଗଣ। ଥ୍ୟାଙ୍କ ୟୁ।